ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଜି ଡାଇରେକ୍ଟର ଆସୋସିଏସନଙ୍କର ଗୋଟେ ସମ୍ମିଳନୀ ଥିଲା, ସେଥିରେ ମଧ୍ୟ ଉତ୍ତମ ଭାଇଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲୁ ଆମେ କଟକରେ। ତେଣୁ ଆଜି ଦିନଟା ଆମ ପାଇଁ ବହୁତ ଦୁଃଖର ଦିନ। ତେଣୁ ଯେବେ ସିଏ ଏଠି ମେଡ଼ିକାଲରେ ପଡ଼ିଲେ ଏବଂ ମେଡ଼ିକାଲରୁ ଦିଲ୍ଲୀ ଯିବା, ତେଣୁ ସେଠୁ ଏବଂ ଶେଷ ଦିନ ତାଙ୍କର ଆମେ ତାଙ୍କ ସହିତ ଥିଲୁ ଏବଂ ବିଗତ ଦିନରେ ତାଙ୍କ ସହିତ ଯେଉଁ ସମ୍ପର୍କ ସିଏ ମନେ ପଡ଼ୁଛି। ଏବଂ ଆଜି ଦିନରେ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ଲାଭ କରୁ, ମହାପ୍ରଭୁ ତାଙ୍କୁ ନିଜ ପାଖରେ ସ୍ଥାନ ଦିଅନ୍ତୁ। କ'ଣ କହିବି, ଆମର କଥାରେ ଅଛି, ତଳ ବରଡ଼ା ଖସିଲା ଉପର ବରଡ଼ା ହସିଲା, ମଝି ମଝିଆ ଥାଇ କହିଲା ମୋ ବେଳଶାଳା ଆସିଲା। ଏଠି କିନ୍ତୁ ସବୁ ଭୁଲ ହେଇଗଲା। ମୁଁ ତଳ ବରଡ଼ା ଅଛି, ସେ ମଝି ବରଡ଼ା ଖସିଗଲା ଆଗୁଆ। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ମୋଠୁ ସେ ବହୁତ ସାନ। ପ୍ରଥମେ ଯେତେବେଳେ ଦେଖା ହେଇଥିଲା ସେତେବେଳେ ସେ ଏତେ ଇଏ କରିଥିଲା, ମୋତେ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରୁଥିଲା। ମୁଁ କହିଲି, ଆରେ ବାବା, ତମେ କ'ଣ ଏମିତି କରୁଛ? ନା ନାଇଁ, ମୁଁ ମୁଣ୍ଡିଆ ମାରିବି ଆପଣଙ୍କୁ। ମାନେ ଏମିତି ଇଏ କରେ। ସେ ବହୁତ ଭଲ ଗୁଣ ତାର ବହୁତ ଥିଲା। କ'ଣ କେତେ ଆଉ ଭଲ ଗୁଣ ତାର କହିବି, କିନ୍ତୁ ସାର୍ ଗୋଟିଏ ଭଲ ଗୁଣ, ସବୁଠୁ ଭଲ ଗୁଣ ହେଉଛି ସେ ସମସ୍ତଙ୍କୁ ଦେଖା କରୁଥିଲା ସବୁବେଳେ। ସମସ୍ତଙ୍କର କାହାର ଅସୁବିଧା ହେଲେ ସେ ଯାଇ ଯେମିତି ହେଲେ ପହଞ୍ଚୁଥିଲା, କିନ୍ତୁ ତା ଅସୁବିଧାରେ ସେ ଯାଇ ଏମିତି ଜାଗାରେ ରହିଲା ଯେ ଆମେ କେହି ଯାଇପାରିଲୁନି ତା ପାଖକୁ। ସେତିକି ହିଁ ଦୁଃଖ ଲାଗୁଛି। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ ତାକୁ ପାଦପଦ୍ମରେ ରଖନ୍ତୁ, ଆଉ ତା ପରିବାରକୁ ଟିକେ ସମ୍ବେଦନା ଜଣାନ୍ତୁ। ଆଉ କ'ଣ କରିବା?